ଫିଲିପି ସେହେରାମାଇଁ ପାଉଲ୍ ଏନେ ସିଲାସ୍ ଯେବେ ସାଉଲାଇଁ ବୋଧା ରୋମି ସାମ୍ରାଜ୍ୟ ମୁସାଫରି ଗଇ ତେ ଚ୍ୟାଁ ଚ୍ୟା ରୋମି ନାଉ ପାଉଲ୍ ଉପୟୋଗ କନା ସରୁ କୋୟା ୟକ୍ ଦିହି ପାଉଲ୍ ଏନେ ଚ୍ୟା ଆର୍ୟା ସିଲାସ୍ ଫିଲିପି ସେହେରାମାଇଁ ଇସୁ ବାରାମେ ହାରି ଖବର ଆଖା ହାଟି ଗିଆ ଚ୍ୟା ସେହେରା ବା ନୟେ କିନାରେ ୟକ୍ ଜାଗ୍ୟା ହୋଇ ଗିଆ ଯାଁ ଲୋକ ପ୍ରାର୍ଥନା କୁ ଓରାହାଟି ବେଗା ଅତାତା ତା ଲୁଦିଆ ନାୱା ୟକ୍ ଥେ ଏ ଆରି ମିଳିଆ ଜି ୟକ୍ ବେପାରୀ ଆତି ତେ ପର ମେହେରା ଓ ପ୍ରେମ କୁ ଅତି ଆତି ଏନେ ଚ୍ୟା ଆରାଧନା କୁ ଅତି ଆତି ପରମେହେରା ଇଁ ଲୁଦିଆଲ ଇସୁ ବାରାମେ ହାରି ଖବରେ ଓ ବରହ କୁ ଓରାହାଟି ମଦତ କୁ ଇ ପାଉଲ ଏନେ ସିଲାସାଇ ଚେଲ ଏନେ ଚେ ପରିବାରାଲ ବାକ୍ତିସ୍ମା ଦେନା ଚେ ପାଉଲ ଏନେ ସିଲାସଲ ଚେ ଗୋ ଓରାହାଟି ହାଦିଆ ୟା ହାଟି ଚ୍ୟା ତା ରହିଗିଆ ପାଉଲ ଏନେ ସିଲାସ ଲୋକାହାରେ ୱାଇନେତେ ଚ୍ୟା ଜାଗ୍ୟା ମିଳତାତା ଯାଏଁ ୟହୁଦୀ ଲୋକ ପ୍ରାର୍ଥନା କୁ ଅତାତା ଦିନେ ରୋଜ ଜବେ ଚ୍ୟା ତା ଯାତାତା ତା ୟକ୍ ଦାସୀ ପୋହି ଜି ଖରାପ ଆତ୍ମା କବ୍ଜାମେ ଆତି ଏନେ ଚ୍ୟା ପିଛ କୁ ଅତି ଆତି ୟା ଖରାପ ଆତ୍ମା କୁ ତି ଲୋକହାନ ଭବିଷ୍ୟ ଆକ୍ତି ଆତି ୟା ହାଟି ତି ଭବିଷ୍ୟ ଆଖନାରୀ ରୂପାମେ ଚେ ଦଣିହାଲ ପୋଚ ପୋହା କମାଇ ଦେତି ଆତି ଚ୍ୟା ଜାତି ସମୟ ତି ପୋହି ବମ୍ବଲିଆ କୁ ଅତି ଆତି ୟା ମାଟଡ଼ା ପରମ ପ୍ରଧାନ ପରମେହେରା ସେବକ ହେତା ୟା ତୁମହାନ ତାରଣ ପାମା ହାଟି ୱାଟର ଆକିରି ଇଲାହେ ଦିନେ ରୋଜ ଏହକେ ନୁଜ କୁ ଅତି ଆତି ଯିଏ କହି ପାଉଲ ହେରାନ ଉଗିଓ ଛେଲେ ୟକ୍ ଦିହି ଜବେ ତି ପୋହି ବୋମ୍ବାଲନା ସରୁ କୋୟା ତେ ପାଉଲାଇ ଚିଏ ଏସେ ଫିରିନ୍ ଚିଏ ଆନ୍ଦାରନା ଖରାପ ଆତ୍ମା ଲାଖିଆ ଇସୁ ନାୱା କହି ୟେ ମହାନେ ନିଘିଜୋ ଚେଜ ସମୟ ଚିଆ ଖରାପ ଆତ୍ମା ଚେଲ ଛୋଡ଼ି ଦେନା ଚିଏ ପୋହିଏ ଧଣୀ ବୋଝ ଖିଚୁଆଇ ଗିଆ ଚେହାନ ମାଲୁମ ପଡ଼ିଆ କା ଖରାପ ଆତ୍ମା ଓଗାର ତି ପୋହି ଲୋକହାନ ଭବିଷ୍ୟ ନାଇଁ ଆଖି ହକ୍ତି ଆତି ୟା ମତଲବ କା ଲୋକ ଆମି ଚିଏ ଧଣିଆଲ ପୋହା ନାଇଁ ଦେରି କାହା କାତି ଆମି ଲୋକାହା ଆରେ କାୟୋ ରୀତି ତି ନାଇଁ ଆଖି ହକି ୟା ହାଟି ଚିଏ ପୋହିଏ ଧଣୀ ପାଉଲ ଏନେ ସିଲାସାଲ ରୋମି ଅଧିକାରିଆ ପାଇଁ ଲେଇ ଗିଅ ଚାହେଁ ପାଉଲ ଏନେ ସିଲାସାଲ ଠକିଆ ଏନେ ପାଛେ ଚେହାନ ଜେଲେମେ ଟାକି ଦେନା ଚାହେଁ ପାଉଲ ଏନେ ସିଲାସାଲ ଜେଲେମେ ଓହଡ଼ା ଜାଗ୍ୟାବେ ଥୋଇଆ ଯା ବୋଧା ସିପାୟାତା ଓଲେ ଲଗୁକା ଚାହେଁ ଚେହା ପାଘାହାମେ ଲାକଡ଼ା ମଠା ଟୁକୁଡ଼ା ବାନ୍ଧି ଦେନା ବାକି ପାଉଲ ଏନେ ସିଲାସ ଆର୍ଦି ରାତେ ପରମେହେରା ସ୍ତୁତି ଗୀତେ ଆଖିରେ ଇଲାତା ଅଚାନକ ୟକ୍ ଭୟାନକ ଧର୍ତି କମ୍ପ ଜୟ ଏନେ ଜେଲେ ବୋଧେ ବା ଆଣେ ଉଗୁଡ଼ି ଗିଏ ଏନେ ବୋଧା କେଦିହା ଆକାଳୟ ଖୁଲି ଗିଅ ତବେ ଦାରଗ ଜାଗି ଗିଅ ଚାହିଁ ଦେଖିଆ କା ଜେଲେ ବୋଧେ ବା ଆଣେ ଉଗୁଡ଼ି ଗିଲେ ହେ ତ ହମଜିଓ କା ବୋଧା କେଦି ନାହିଁ ଗିଆ ଅରି ତ ଗାବରାଇ ଗିଅ କା ଚେହା ନାହିଁ ଜାନା ଲିଦେ ରୋମି ଅଧିକାରୀ ଚାଲ ମାଏ ଟାକି ୟା ହାଟି ତ ପୋତାଲ ମାଏ ଟାକା ହାଟି ତିଆର ଓଏ ଗିଅ ବାକି ପାଉଲ ଚାଲ ଦେଖିନ ବମ୍ବଲିଓ ଉବ ରହିଜୋ ପୋତା ନୁକସାନ ମା କୁ ଓହେ ଆମା ବୋଧା ଇହିଜ ହେଇ ତ ଦାରଗ କାପ୍ତ କାପ୍ତ ପାଉଲ ଏନେ ସିଲାସା ପାଇଁ ଏନେ ପୁଛିଆ ତାରଣ ପାମା ହାଟି ଆଇ କାଇ କୋ ପାଉଲ ଆଇ ଜବାବ ଦେନ ପ୍ରଭୁ ଇସୁଆ ବରହ କୋ ଓ ତେ ତୁ ଏନେ ତୋ ପରିବାର ତାରଣ ପାମି ତବେ ତୋ ଦରଗ ପାଉଲ ଏନେ ସିଲାସାଲ ଚ୍ୟା ଗୋ ଓଲେଇ ଗିଅ ଏନେ ଚେହା ଜୋଖମ ଦୋବି ପାଉଲାଇ ଚ୍ୟା ଗୋ ଅନେ ବଦା ଲୋକହାନ ଇସୁ ବାରମେ ହାରି ଖବର ଆକି ଦାରଗ ଏନେ ଚ୍ୟା ପରିବାର ଆଇଁ ଇସୁ ଭାଇ ବରହ କୋଇଓ ୟାହାଟି ପାଉଲ ଏନେ ସିଲାସାଇ ଚେହାନ ବାକ୍ତିସ୍ମା ଦେନା ତବେ ଦାରଗାଇ ପାଉଲ ଏନେ ସିଲାସାଲ ଖାନା ଖାବଡ଼ିଆ ଏନେ ଚ୍ୟା ୟକ୍ ହାତେ ଖୁସ୍ ଓଇଗିଆ ଆଗଲେ ଦିହି ସେହେରା ଆଗେମା ନାହିଁ ପାଉଲ ଏନେ ସିଲାସାଲ ଜେଲେ ମାହାନେ ଛୋଡ଼ି ଦେନା ଏନେ ଫିଲିପି ସେହେରା ମାହାନେ ଯାତାରା ଆଖିଆ ପାଉଲ ଏନେ ସିଲାସ ଲୁଦିଆ ଏନେ ବିଜା ଆରିହା ଆରେ ମିଳିଆ ଏନେ ପାଛେ ସେହର ମାନେ ନିଙ୍ଗି ଗିଆ ଇସୁ ବାରାମେ ହାରି ଖବର ଫେଲାତି ଗିଇ ଏନେ ମଣ୍ଡଳୀ ବତି ଗିଇ ପାଉଲ ଏନେ ବିଜା ଖ୍ରୀସ୍ତି ଆଗେ ନାହିଁ ବୋଝ ସେହରାମେ ମୁସାଫରି ଗଇ ଚାହିଁ ଲୋକହାନ ଇସୁ ବାରାମେ ହାରି ଖବର ଆକି ଚାହେଁ ମଣ୍ଡଳୀ ବିଶ୍ୱାସୀ ଲୋକହାନ ଉତ୍ସାହିତ କନା ଏନେ ଶିକ୍ଷଣ ଦେ ଏନା ହାଟି କଲେହେକ ପତ୍ର ବି ଲକ୍ଷେ ଚାହା ମାହାନେ କଲେହେକ ପତ୍ରେ ବାଇବଲ ଚପଡ଼ିଏ ବନି ଗିଏ।